ତେଣୁ ଅନ୍ୟମାନେ ରହିବେ ବୋଲି ଆପଣ ଆଶା କରୁଛନ୍ତି। କଂଗ୍ରେସ ଉପରେ ତାଙ୍କର ପୁରୁଣା ରାଗ ଅଛି, କାରଣ ବହୁତ ଦୀର୍ଘ ଦିନ ଧରି ଯାଇ ସଭାପତି ପଦରେ ସେ କହୁଥିଲେ, ବହୁତ ଚେଷ୍ଟା କରିଥିଲେ। ତେଣୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି କଂଗ୍ରେସ ତାଙ୍କରି ଅମଳରେ ହିଁ ଭାଙ୍ଗିବ, ନା ନା ସେ କଥା କୁହାଯାଇପାରିବ, ତା ପାଇଁ ଭାଙ୍ଗୁ କଂଗ୍ରେସ ହିଁ ଭାଙ୍ଗିବ। କାହାକୁ ଫାଇଦା ମିଳିବ ସାର୍, ରାଗ କ'ଣ ପାଇଁ କଂଗ୍ରେସର ସାର୍, କାହାକୁ ଫାଇଦା ଦେବା ପାଇଁ ସେଭଳି ଭାଙ୍ଗୁଛନ୍ତି? ଫାଇଦା କାହାକୁ ମିଳିବ? ସେ ଫାଇଦା କାହାକୁ ଦେବା ପାଇଁ ସେ ଭାଙ୍ଗୁଛନ୍ତି ନା ମୁଁ କହିପାରିବି ସାର୍। ସାର୍ ସେ ଭାଙ୍ଗିବେ ସାର୍, ରାଗୁଛନ୍ତି କାହିଁକି ସେ କଂଗ୍ରେସ ଉପରେ? ରାଗଟା କାହିଁକି ସଭାପତି ହେଇପାରିଲେ ନା? ଦୀର୍ଘ ଦିନ କମ୍ ପ୍ରଚେଷ୍ଟା କରିଛନ୍ତି, ଦୀର୍ଘ ଦିନ ପ୍ରଚେଷ୍ଟା କରିଛନ୍ତି, ସଭାପତି ହେଇପାରିଲେ ବହୁତ ଦିନ ମାନେ ଅବସ୍ଥାରେ ମଧ୍ୟ ପଡ଼ିଗଲେ, ସେ ରାଗ ଅଛି, ରାଗ ସୁଝେ କାହାକୁ ସାର୍ ଫାଇଦା? କଂଗ୍ରେସ ବିଜେପି ଆପଣମାନେ ହିସାବ